ହ୍ୟାଲୋ ପିଲାମାନେ, ଷ୍ଟଡି ୱିଥ୍ ଶ୍ରଦ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଛୋଟରୁ ବଡ଼ ପଦ୍ୟଟି ପଢ଼ିବାକୁ ଯାଉଛେ। ଏହାକୁ ଲେଖିଛନ୍ତି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ଭରଦ୍ୱାଜ ଜଣେ ବିଶିଷ୍ଟ ଆଧୁନିକ କବି, ସମାଲୋଚକ, ଗାଳ୍ପିକ ଓ ଶିଶୁ ସାହିତ୍ୟିକ ଭାବେ ପରିଚିତ। ସେ ପିଲାମାନଙ୍କ ପାଇଁ ଅନେକ କାହାଣୀ, ଗଳ୍ପ ଓ କବିତା ଲେଖିଛନ୍ତି। ଛୋଟରୁ ବଡ଼ କବିତାରେ ବହୁ କ୍ଷୁଦ୍ର ଜିନିଷ ମଧ୍ୟରେ କିପରି ବିରାଟତ୍ଵ ଲୁଚି ରହିଛି, କବି ତାହା ବର୍ଣ୍ଣନା କରିଛନ୍ତି। ସାମାଜିକ ମୂଲ୍ୟ ବୁଝି ନୂତନ ଚେତନାରେ ଆଗେଇ ଯିବାକୁ ଯୁବଗୋଷ୍ଠୀକୁ ସେ ଆହ୍ୱାନ ଦେଇଛନ୍ତି। କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ପୁଲକ ଆଣେ କ୍ଷୁଦ୍ର ଗୀତ ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। ତା ଅର୍ଥ କ'ଣ? ତା ଅର୍ଥ ହେଉଛି, ଫୁଲଟି ଛୋଟ ହେଲେ ବି ସେ କାନନରେ ଫୁଟି ତାର ବାସ୍ନାରେ, ସୌନ୍ଦର୍ଯ୍ୟରେ ସେ ସମସ୍ତଙ୍କୁ ଆକର୍ଷିତ କରିଥାଏ, ବିମୋହିତ କରିଥାଏ। ସେହିପରି କୂଅଟି ଛୋଟ ବା ସଂକୀର୍ଣ୍ଣ ହେଲେ ବି ସେ ବର୍ଷ ସାରା ଆମକୁ ଜଳ ଯୋଗାଉଛି, ଆମ ଜୀବନକୁ ରକ୍ଷା କରୁଛି। ସେଥିରୁ ପାଣି ନେଇ ଆମେ ଆମର ବିଭିନ୍ନ କାମ କରିପାରୁଛେ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। କ୍ଷୁଦ୍ର, ଛୋଟ ଏକ ଦୀପଶିଖା ଯେତେବେଳେ ଜଳୁଛି, ସେ ବଡ଼ ଅନ୍ଧକାରକୁ ଦୂର କରି ଆମକୁ ଆଲୋକ ପ୍ରଦାନ କରିଥାଏ। ସେହିପରି ଛୋଟ ଛୋଟ ବୁନ୍ଦା ବର୍ଷା ପଡ଼ି ପ୍ରବଳ ସ୍ରୋତସ୍ୱିନୀ ନଦୀରେ ପରିଣତ ହେଲା। ଅର୍ଥାତ୍ ଯେତେବେଳେ ଛୋଟ ଛୋଟ ବୁନ୍ଦା ପଡ଼ୁଥିଲା, ସେ ଛୋଟ ଥିଲା ଏବଂ ସେ ଯେତେବେଳେ ନଦୀ ସହିତ ମିଶିଗଲା, ସେତେବେଳେ ପ୍ରବଳ ସ୍ରୋତସ୍ୱିନୀ ହେଇଗଲା। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ଛୋଟ ଗୀତଟିଏ ଶୁଣିଲେ ମଧ୍ୟ ଆମେ ଆନନ୍ଦିତ ହେଉଥାଉ। ଯେତେ ଦୁଃଖ ଥିଲେ ମଧ୍ୟ ଗୀତ ଶୁଣିଲା ପରେ ଆମ ମନକୁ ଆନନ୍ଦ ମିଳିଥାଏ ଏବଂ ସେଇ ଅମୃତର କୋମଳ ମଧୁର ସ୍ୱରଟି ସମସ୍ତଙ୍କ ମନକୁ କାତର କରିଦେଇଥାଏ। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ଏହାର ଅର୍ଥ ହେଉଛି, କ୍ଷୁଦ୍ର ତରଣୀ, ତରଣୀ ଅର୍ଥାତ୍ କ'ଣ? ତରଣୀ ଅର୍ଥ ନୌକା ବା ଡଙ୍ଗା। ଡଙ୍ଗାଟି ଛୋଟ ହେଲେ ମଧ୍ୟ ସେ ଅସନ୍ତୁଳିତ ନଦୀ ବା ଆନ୍ଦୋଳିତ ହେଉଥିବା ନଦୀର ଜଳଧାରାକୁ ମଧ୍ୟ ପାରି କରିପାରୁଛି। କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ମନୁଷ୍ୟ, ଭଗବାନଙ୍କ ସୃଷ୍ଟିରେ ଏଇ ମନୁଷ୍ୟ ଯେତେ ଛୋଟ ହେଲେ ମଧ୍ୟ ଆଜି ସେ ତାର ବୁଦ୍ଧି ଖଟାଇ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିପାରୁଛି। ସେ ହୁଏ ବନେଇ ବିରାଟ ତରୁ ଯେଥିଲା ଦିନେ ସାନ, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ଯିଏ କାଲି ଗୋଟେ ଛୋଟ ଗଛ ଥିଲା, ଆଜି ସେ ବିରାଟ ତରୁଦ୍ରୁମ ବା ବୃକ୍ଷରେ ପରିଣତ ହେଉଛି, ଆମର ଉପକାର କରିପାରୁଛି। ଆମେ ସେ ବୃକ୍ଷଠାରୁ ବିଭିନ୍ନ ପ୍ରକାର ଉପକାର ପାଉଛେ, ତାର ଛାଇ ତଳେ ଆମେ ମଧ୍ୟ ବସି ପାରୁଛେ। ଛୋଟ ଶିଶୁଟିଏ ବି ବଡ଼ ହୋଇ ମହତ କାର୍ଯ୍ୟ କରି ଆମ ଦେଶ ଓ ଜାତିର ମାନ ରଖିପାରୁଛି। କ୍ଷୁଦ୍ର ଯାହା ନିହତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ୍ବିଜୟ ଛୁଟେ। କ୍ଷୁଦ୍ର ହେଲେ ବି ଆମେ ତାକୁ କାହାକୁ କେବେ ବି ଛୋଟ ମନେ କରିବା ନାହିଁ। ସେ ଦିନେ ନା ଦିନେ ଅସାଧ୍ୟ ସାଧନ କରି ବିକାଶ ପାଇବାର ସମ୍ଭାବନା ଥାଏ। ଛୋଟ ହେଲେ ବି ତା'ର ଶକ୍ତି ଦିନେ ନା ଦିନେ ବା ତା'ର ପ୍ରତିଭା ଦିନେ ନା ଦିନେ ପ୍ରସ୍ଫୁଟିତ ହେବ, ଲୋକଲୋଚନକୁ ଆସିବ ଏବଂ ଚାରିଆଡ଼େ ବ୍ୟାପିଯିବ। ତେଣୁ ଏହି କବିତାରୁ ଆମେ ଶିକ୍ଷା ଲାଭ କଲେ ଯେ କାହାକୁ କେବେ ଛୋଟ ମନେ କରିବା ନାହିଁ। ଦିନେ ସେ ତା'ର ଗୁଣକୁ, ତା'ର ପ୍ରତିଭାକୁ ପ୍ରସ୍ଫୁଟିତ କରିପାରିବ। ଯଦି ପଦଟିର ସ୍ୱର ଓ ଭାବାର୍ଥ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।